ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଜୟ ସନ୍ନ୍ୟାସୀ ବାବା, ଶ୍ରୀ ସୀତାରାମ। ମୁଁ ଅମୂଲ୍ୟ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ମୁଁ ଆଶା କରୁଛି କି ପ୍ରାୟ ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ବାଲାଜୀ, ଶ୍ରୀ ହନୁମାନଜୀ ମହାରାଜ, ଶ୍ରୀ ରାମଚନ୍ଦ୍ର ଭଗବାନ ଆପଣଙ୍କୁ ସଦାସର୍ବଦା ଭଲ ରଖନ୍ତୁ, ସଦାସର୍ବଦା ଆପଣଙ୍କ ମୁହଁରେ ହସ ଫୁଟାଉଥାନ୍ତୁ ଆଉ ଆପଣଙ୍କ ଜୀବନ ସୁଖୀମୟ ହେଉ। ପ୍ରଭୁଙ୍କ ପାଖରେ ମୋର ଏତିକି ଏତିକି ଗୁହାରି କି ପ୍ରଭୁ ଆପଣଙ୍କୁ ସଦାସର୍ବଦା ସବୁବେଳେ ଭଲ ରଖନ୍ତୁ। ତ ଫ୍ରେଣ୍ଡସ୍, ମୋର ଏଇଟା ନୂଆ ଚ୍ୟାନେଲ୍। ମୋ ଚ୍ୟାନେଲ୍ ନେମ୍ ଶ୍ରୀ ରାମ ଭକ୍ତ ଅମୂଲ୍ୟ। ଆଉ ଆପଣ ଏଇ ଚ୍ୟାନେଲ୍ଟିକୁ ବହୁତ ବହୁତ ସପୋର୍ଟ କରି, ସେୟାର କରି, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, ଫଲୋ କରନ୍ତୁ। ଆଉ ମୁଁ ଆପଣଙ୍କ ପାଖରେ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି। ତ ନୂଆ ଚ୍ୟାନେଲ୍ଟିଏ ମଧ୍ୟ ଏହା, ଆଉ ମୁଁ ୟାକୁ ୟୁଜ୍ ବେଶୀ ଦିନ ହେଲା କରିନାହିଁ। ଜଷ୍ଟ ଏଇ ଗୋଟେ ସପ୍ତାହ ହେଲା ୟୁଜ୍ କରିଛି ଆଉ ଗୋଟିଏ ଭିଡ଼ିଓ ଜଷ୍ଟ ପୋଷ୍ଟ କରିଛି। ଆଉ ଭିଡ଼ିଓ ପୋଷ୍ଟ କରିବା ପାଇଁ ମୋତେ ଟାଇମ୍ ହେଉନଥିଲା, ମୁଁ ଡ୍ୟୁଟିରେ ରହୁଥିଲି। ତ ତେଣୁକରି ଆଜି ଟିକେ ଟାଇମ୍ ମିଳିଛି, ସେଥିପାଇଁ ମୁଁ ଆପଣଙ୍କୁ ଚାହିଁଲି ଯେ ଆଉ ଗୋଟେ ଭିଡ଼ିଓ ପୋଷ୍ଟ କରି ଆପଣଙ୍କ ପାଖରେ, ଛୋଟ ଛୋଟ ଭିଡ଼ିଓ ଗୋଟେ ଗୋଟେ ପୋଷ୍ଟ କରି ଆପଣଙ୍କ ପାଖରେ ପହଞ୍ଚାଇବି। ତ ତେଣୁକରି ମୁଁ ଆଉ ଡେରି ନକରି ମୋର ମୁଁ ଯେଉଁ ଟପିକ୍ ପାଇଁ କହିବା ପାଇଁ ଆସିଥିଲି, ମୁଁ ତେଣୁକରି ମୁଁ ଆପଣଙ୍କୁ କହିଦେଉଛି। ତ ଟପିକ୍ଟି ଆଜ୍ଞା, କୌଣସି ବାଳକ ବାଳିକା ଯଦି ଆପଣ ମନ୍ଦବୁଦ୍ଧି ଅଛନ୍ତି, ଆପଣମାନଙ୍କର ମାନେ ବା ଜନ୍ମରୁ ଟିକେ ମାନେ ମୁଣ୍ଡ ଦୋଷ ଟିକେ ରହୁଛି, ଟିକେ ମନ୍ଦବୁଦ୍ଧି ରହୁଛି, ତାଙ୍କର ବୁଦ୍ଧି ଚିନ୍ତାଧାରା ମସ୍ତିଷ୍କ କାମ କରୁନି ଆଉ ସେ ଟିକେ କମଜୋର ଭାବନା ରହୁଛନ୍ତି, ତ ସେଥିପାଇଁ ଆପଣ ଗୋଟେ ଛୋଟ ଉପାୟଟିଏ କରନ୍ତୁ ଆଜ୍ଞା। ଆପଣଙ୍କ ପାଖରେ କୌଣସି ଯଦି ହନୁମାନ ମନ୍ଦିର ରହୁଛି, ଆପଣ ଏହାକୁ ନିହାତି ଭାବରେ କରନ୍ତୁ। ମୁଁ କହି ରଖୁଛି କି 9ଟି ମଙ୍ଗଳବାର ଭିତରେ ଆପଣଙ୍କ ପିଲାଙ୍କ ଭିତରେ ଆପଣ ନିଜେ ଫରକ ହିଁ ଦେଖିପାରିବେ। ନିହାତି ଭାବରେ ମୁଁ ଯେଉଁ ଉପାୟଟି କହୁଛି, ଆପଣ ଆଜ୍ଞା କରନ୍ତୁ। ଉପାୟଟି ହେଲା ଆଜ୍ଞା, ଆପଣ ପ୍ରତ୍ୟେକଟି ମଙ୍ଗଳବାର ଆପଣଙ୍କ ପାଖରେ ଯଦି କୌଣସି ହନୁମାନ ମନ୍ଦିର ରହୁଛି, ଆପଣ ସେଠାକୁ ଯାଇ ଆପଣ ହନୁମାନ ମନ୍ଦିରଙ୍କ ହନୁମାନଙ୍କ ପାଖରେ, ହନୁମାନଙ୍କ ଚରଣରେ, ମାନେ ତାଙ୍କ ପାଦରେ ଆପଣ ଜଳ ଚଢ଼େଇ, ତାଙ୍କ ଜଳର ଚରଣ ଜଳ ଆଣି ଆପଣ ପିଲାଙ୍କୁ, ଆପଣଙ୍କ ପିଲାଙ୍କୁ ପେଇ ଦିଅନ୍ତୁ। ଆଉ ହନୁମାନ ଚାଳିଶା ସେଠି ବସି ହନୁମାନ ଚାଳିଶା ତାଙ୍କୁ ଶୁଣେଇ ଦିଅନ୍ତୁ। ଆଉ 9ଟି ମଙ୍ଗଳବାର ଏହାକୁ କରନ୍ତୁ, ଦେଖିବେ ଆପଣଙ୍କ ପିଲାଙ୍କ ଭିତରେ ନିହାତି ଭାବରେ ରେଜଲ୍ଟ ଆସିବ ଆଉ ସିଏ ନିହାତି ଭାବରେ ବୁଦ୍ଧିମାନ ହେବେ। ଆଉ ଏହା ନିଶ୍ଚିତ ଭାବରେ କରନ୍ତୁ ଆଉ ଭଗବାନଙ୍କ ଉପରେ ଭରସା କରନ୍ତୁ। ଭରସା ରଖି, ବିଶ୍ୱାସ ରଖି କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କୁ ରେଜଲ୍ଟ ମିଳିବ। ଆଜ୍ଞା, ମୁଁ ଆପଣମାନଙ୍କୁ କ'ଣ କହିଲି, ଆପଣମାନେ ଯଦି ବି ବୁଝି ନ ପାରନ୍ତି, ତ ମୁଁ ଆଉ ଥରେ କହି ରଖୁଛି। କୌଣସି ବାଳକ କିମ୍ବା ବାଳିକା, ଛୋଟ ପିଲାମାନେ ଯଦି ବି ଜନ୍ମରୁ ତାଙ୍କର ଧୀର ମସ୍ତିଷ୍କ, ମନ୍ଦ ବୁଦ୍ଧି କି ତାଙ୍କର ବୁଦ୍ଧି କାମ କରୁନି, ତାଙ୍କର ମସ୍ତିଷ୍କ ଧୀର, ସେ କୌଣସି ଭାବରେ ତାଙ୍କୁ ଟିକେ ନର୍ଭସ୍ ରହୁଛନ୍ତି, କୌଣସି ଭାବରେ କାହାରିଙ୍କୁ କଥାବାର୍ତ୍ତା କରିପାରୁନାହାନ୍ତି ଭଲସେ, ତାଙ୍କ ଚିନ୍ତାଧାରା କମ୍ ରହୁଛି, ତ ସେଥିପାଇଁ ଆପଣ ନିହାତି ଭାବରେ ଗୋଟେ ଛୋଟ ଉପାୟଟିଏ କରନ୍ତୁ। ଉପାୟଟି ହେଲା ଆଜ୍ଞା, ଆପଣ ପ୍ରତ୍ୟେକଟି ମଙ୍ଗଳବାରରେ 9ଟି ମଙ୍ଗଳବାର କରିବେ। ପ୍ରତ୍ୟେକଟି ମଙ୍ଗଳବାର ଆପଣଙ୍କ ପାଖରେ କୌଣସି ଯଦି ହନୁମାନ ମନ୍ଦିର ରହୁଛି, ସେଠାକୁ ଯିବେ। ଯାଇ ଆପଣ ହନୁମାନଙ୍କ ମନ୍ଦିରରେ ଆପଣ ହନୁମାନଙ୍କର ପାଦ ଚରଣରେ ଜଳ ଜଳ ଅର୍ପଣ କରି, ବ୍ରାହ୍ମଣଙ୍କୁ କହିବେ ଜଳ ଅର୍ପଣ କରିବେ। ଜଳ ଅର୍ପଣ କରିସାରିଲା ପରେ ତାଙ୍କ ଚରଣ ପାଦୁକା ଯେଉଁ ଜଳ ଯେଉଁ ବାହାରିବ ଜଳ, ସେଥିରୁ ଆପଣ ଆଣି ଆପଣ ପିଲାଙ୍କୁ ପେଇ ଦେବେ। ତାଙ୍କ ଚରଣ ପାଦୁକା ପେଇଲା ପରେ ଆପଣ ହନୁମାନ ଚାଳିଶା ତାଙ୍କୁ ଶୁଣାଇବେ। 9ଟି ମଙ୍ଗଳବାର ଆଜ୍ଞା କରିବେ। କରିଲା ପରେ ନିହାତି ଭାବରେ ଆପଣଙ୍କୁ ରେଜଲ୍ଟ ଧୀରେ ଧୀରେ ଆପଣଙ୍କୁ ମିଳିବ ଆଉ ଆପଣଙ୍କ ପିଲାମାନେ ଦେଖିବେ ନିହାତି ଭାବରେ ବୁଦ୍ଧିମାନ ହେବେ ଆଉ ତାଙ୍କର ସେଇଠୁ ତାଙ୍କ କନଫିଡେନ୍ସ ଲେଭେଲ୍ ଧୀରେ ଧୀରେ ବଢ଼ିବ। ଆଉ ନିହାତି ଭାବରେ ସେ ତାଙ୍କ ଯେଉଁ ଧୀର ମସ୍ତିଷ୍କ ଥିଲା, ତାଙ୍କ ଚିନ୍ତାଧାରା ମାନେ ଚେଞ୍ଜ ହେବ। ନିହାତି ଭାବରେ ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ ଆଉ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ରଖି ଯଦି ଆପଣମାନେ ନିହାତି ଭାବରେ କରୁଛନ୍ତି, ଭଗବାନ ନିହାତି ଭାବରେ ଆପଣଙ୍କ ଡାକ ଶୁଣିବେ। ଭଗବାନ କାହାରିଙ୍କର ଋଣ ରଖନ୍ତିନି, ସମସ୍ତଙ୍କ ଋଣ ସୁଝି ଦିଅନ୍ତି। ତେଣୁକରି ଆପଣ ଭଗବାନଙ୍କ ଉପରେ ଭରସା କରନ୍ତୁ ଆଉ ଖାସ କରି ଶ୍ରୀ ମୋ ରାମଚନ୍ଦ୍ର ଆଉ ମୋ ହନୁମାନଜୀଙ୍କ ଉପରେ ଭରସା କରନ୍ତୁ। ଆପଣ ଯଦି ହନୁମାନଜୀକୁ ପୂଜା କରୁଛନ୍ତି, ତାହେଲେ ଆପଣ ସମସ୍ତ ଦେବାଦେବୀ ସେଥିରେ ସନ୍ତୁଷ୍ଟ ହୁଅନ୍ତି। ହନୁମାନଙ୍କର ପୂଜା ଠାରୁ ଆଉ କୌଣସି ବଡ଼ ପୂଜା ସେମିତି ବି କିଛି ନାହିଁ। ଆଉ ଆପଣ ନିହାତି ଭାବରେ ହନୁମାନଙ୍କୁ ମାନନ୍ତୁ। ଆଉ ହନୁମାନ ହେଉଛନ୍ତି ସ୍ୱୟଂ କଳିଯୁଗର ରାଜା। ତେଣୁକରି ଆପଣ ହନୁମାନଜୀକୁ ନିହାତି ଭାବରେ ମାନନ୍ତୁ ଆଉ ହନୁମାନଜୀକୁ ପୂଜା କରନ୍ତୁ। ଆପଣ ଦେଖିବେ ନିହାତି ଭାବରେ ଆପଣଙ୍କ ଭିତରେ ଧୀରେ ଧୀରେ ସବୁକିଛି ଚେଞ୍ଜେସ୍ ହେବାକୁ ଲାଗିବ। ଜୟ ଶ୍ରୀରାମ। ତ ଆଜି ପାଇଁ ଆଜ୍ଞା ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି। ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଜୟ ସନ୍ନ୍ୟାସୀ ଶ୍ରୀ ସୀତାରାମ, ଜୟ ଜଗନ୍ନାଥ।